କାର୍ତ୍ତିକ ମାସର ଶେଷ ଦିନ ବୋଲି ପରିଚିତ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧାର୍ମିକ ଓ ପୁଣ୍ୟମୟ ଦିନ। ଏହି ଦିନକୁ ଦେବ ଦୀପାବଳି, ଗଙ୍ଗା ସ୍ନାନ ଓ ବୋଇତ ବନ୍ଦାଣ ଭାବରେ ମଧ୍ୟ ପାଳନ କରାଯାଏ। ପୁରାଣ ଅନୁସାରେ ପୂର୍ବେ ତ୍ରିପୁରାସୁର ନାମକ ଶକ୍ତିଶାଳୀ ଦାନବ ତିନୋଟି ସୁବର୍ଣ୍ଣ, ରୂପା ଓ ଲୁହାର ସହର ତିଆରି କରି ଦେବତାଙ୍କୁ ବହୁତ ଯନ୍ତ୍ରଣା ଦେଉଥିଲା। ପରେ ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟକୁ ସହାୟତା ପାଇଁ ଯାଆନ୍ତି। ଭଗବାନ ଶିବ ଏକ ବିଶାଳ ଧନୁଷ ଧାରଣ କରି ବ୍ରହ୍ମାଙ୍କ ତିଆରି କରା ତୀର ଦ୍ୱାରା ତ୍ରିପୁରାସୁରଙ୍କ ତିନୋଟି ସହରକୁ ଧ୍ୱଂସ କରି ଦେବତାଙ୍କୁ ମୁକ୍ତ କରିଥିଲେ। ଏହି ଦିନଟି ତ୍ରିପୁରାରୀ ପୂର୍ଣ୍ଣିମା ଭାବରେ ମଧ୍ୟ ପରିଚିତ। ଏହି ତିନୋଟି ସହର ଧ୍ୱଂସ ହୋଇବା ପରେ ସମସ୍ତ ଦେବତା ଓ ମନୁଷ୍ୟ ଆନନ୍ଦରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରମ୍ପରାରୁ ଆଜି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଦୀପ ପ୍ରଜ୍ୱଳନ ହୁଏ। ଓଡ଼ିଶାରେ ଏହି ଦିନରେ ବୋଇତ ବନ୍ଦାଣ କରାଯାଏ, ଯେଉଁଥିରେ ସାଧବମାନଙ୍କ ସ୍ମୃତିରେ ଗଛ, ପତ୍ର, କାଗଜ ବା ନୌକା ପତାକାରେ ଦୀପ ପ୍ରଜ୍ୱଳନ କରି ପାଣିରେ ବହାଯାଏ। ଲୋକମାନେ କହନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।